ହରିୟାଣାର ଝାଝରରେ ଗୁରୁବାର ରାତି ପ୍ରାୟ 10ଟା ସମୟରେ ଏକ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ବେରିଗେଟ୍ ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରୁ ଆମୋନିଆ ଗ୍ୟାସ୍ ସିଲିଣ୍ଡରରେ ଲାଗିଯାଇଥିବାରୁ ପାଇପ୍ରୁ ଗ୍ୟାସ୍ ଲିକ୍ ହେବା ଫଳରେ ଅସୁବିଧା ସୃଷ୍ଟି ହୋଇଛି। ଏଥିରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଗ୍ୟାସ୍ ଲିକ୍ ହେବା ପରେ କେତେକ ଲୋକେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିବା ଜଣାପଡ଼ିଛି। ଏଥିସହ ବାନ୍ତି ମଧ୍ୟ କରିଛନ୍ତି। ଏହାପରେ କେତେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁରନ୍ତ ଫ୍ୟାକ୍ଟ୍ରିରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଫ୍ୟାକ୍ଟ୍ରି ଆଖପାଖ ଅଞ୍ଚଳକୁ ଖାଲି କରାଯାଇଛି। ଲୋକମାନଙ୍କୁ କିଛି ଦୂରକୁ ଚାଲିଯିବାକୁ କୁହାଯିବା ସହ ନିକଟସ୍ଥ ଦୋକାନ ବଜାର ବି ବନ୍ଦ କରିଦିଆଯାଇଛି। ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ 3ରୁ 4ଟି ଦମକଳ ଗାଡ଼ି ଓ 2ଟି ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ସମୟରେ 2 ଦମକଳ କର୍ମଚାରୀ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।